ଝାଉଁଳି ପଡ଼ିଥିବା ଶାଳି କ୍ଷେତ୍ର ଗୁଡ଼ାକ କ'ଣ ହେବ ଆକାଶକୁ ଯେମିତି ଛିଡ଼ା ହେଇଥିଲା, ଆକାଶ ମାନେ ଆକାଶକୁ ଲାଗି ନଥିଲା, ମାନେ ଛିଡ଼ା ହେଇଥିଲା, ଝାଉଁଳି ପଡ଼ିଥିଲା, ସେଇ ଜଳ ପାଇକି ସେମାନେ ଛିଡ଼ା ହେଇଯିବେ। ନିର୍ଝରଣୀର ଗିରିଧରରେ ଝରଣା ଗୁଡ଼ିକ ଯେମିତି ଗିରି ଗୁମ୍ଫାରୁ ଯେମିତି ଡେଇଁ ଡେଇଁକି ଆସନ୍ତି କ୍ରୀଡ଼ାରତ ବଶ୍ଚାତରୀ। ବଶ୍ଚାତରୀ ମାନେ ଏଠି କଅଁଳା ବାଛୁରୀ ମାନେ ଯେମିତି ଏପଟରୁ ସେପଟ ଡେଉଁଥାନ୍ତି ସେଭଳିଆ ଡେଇଁ ଡେଇଁ ନାଚି ଉଠୁଥିବେ। ଭଞ୍ଜ ନୃପପାଳିତର କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ। ଏଠି ଭଞ୍ଜ ନୃପ କାହିଁ କୁହାଯାଇଛି? ଭଞ୍ଜ ହେଉଛି ମାନେ ବାରିପଦା ମୟୂରଭଞ୍ଜର କଥା ସେ କହିଛନ୍ତି, ତାଙ୍କ ଇଲାକାର କଥା। ସେଠି ଭଞ୍ଜ ରାଜାଙ୍କର ରାଜୁତି ଚାଲୁଥିଲା, ଜମିଦାରୀ ଚାଲୁଥିଲା। ତେଣୁ ଭଞ୍ଜନ ମାନେ ସେମାନେ କ'ଣ କରୁଥିଲେ? ନୃପ ପାଳିତ କରୁଥିଲେ। କାହାକୁ? କଳାପି ମାନେ ମୟୂରମାନଙ୍କୁ ସେ ପାଳୁଥିଲେ। ଏବଂ କେକା ମାନେ ତାଙ୍କର କଣ୍ଠସ୍ୱର। ମୟୂରମାନେ ଯେତେବେଳେ ବର୍ଷାର ଆଗମନ ହେବ, ମୟୂରମାନେ ନୃତ୍ୟ କରିବା ଆରମ୍ଭ କରିବେ ଏବଂ ତାଙ୍କ କଣ୍ଠରୁ ଗୀତ ଝରି ପଡ଼ିବ। ସେଠୁ କହୁଛନ୍ତି କଳାପିର କେକା। କଳାପି ଅର୍ଥ ମୟୂର, କେକା ଅର୍ଥ ତାଙ୍କର ଶବ୍ଦସ୍ୱର। ବନଭୂମି କ'ଣ ହେଇଯିବ? ପୂର୍ଣ୍ଣ ହେଇଯିବ ତାଙ୍କ ରାବରେ, ବନଭୂମି ପୂର୍ଣ୍ଣ ହେବ। ବନ୍ୟଜ୍ୟୋତିର ପରିମଳରେ ବନଭୂମି ଆମନ୍ଦିତ। କଦମ୍ବର ପୁଲକରେ କଣ୍ଟକିତ ହେଇ ଉଠିବ କୃଷ୍ଣଚୂଡ଼ା ନିଜର ତରୁଣ ତନୁକୁ ଦେଖି ନବତରୁଣ ପରି ଲଜ୍ଜାରୁଣ ହୋଇ ପଡ଼ିବ। କଣ୍ଟକିତ ହୋଇ ଉଠିବ କ'ଣ? କଦମ୍ବ ଫୁଲର କଣ୍ଟାର ଆଘାତରେ ସେ ଯେମିତି କଣ୍ଟକିତ ହୋଇ ଉଠେ। କୃଷ୍ଣଚୂଡ଼ା ଯେମିତି ଦେଖିଛ, କୃଷ୍ଣଚୂଡ଼ା ଫୁଲ ଦେଖିଛୁ? ଲାଲ ଲାଲ କୃଷ୍ଣଚୂଡ଼ା ଫୁଲ, ତାକୁ କୁକୁଡ଼ା ଲଢ଼େଇ କରନ୍ତି ଛୁଆମାନେ ଖେଳିକି ସ୍କୁଲରେ ପାଠ ପଢ଼ିଲା ବେଳେ ଛୋଟ ଛୋଟ, ତାର କେଶରରେ ଯେଉଁ ପାଖୁଡ଼ା ଭଳିଆ ହେଇ ତାକୁ ସେ କୃଷ୍ଣଚୂଡ଼ା ଫୁଲ କ'ଣ କରୁଥିବ? ତରୁଣ ତନୁକୁ ଦେଖି ଯେମିତି କୃଷ୍ଣଚୂଡ଼ା ଲାଜି ଯାଏ, ସେମିତି ଆଉ ମଧ୍ୟ ଉଦାହରଣ ଦେଇଛନ୍ତି। ତରୁଣ ତନୁକୁ ଦେଖି ନବତରୁଣୀ ଯେମିତି ଲଜ୍ଜା ରୁହେ, ଯେମିତି ଝିଅଟିଏ ଯେତେବେଳେ ନବଯୌବନରେ ପ୍ରଥମେ ପାଦ ଦିଏ, ନିଜ ଯୌବନକୁ ଦେଖି ଯେମିତି ଲାଜରେ ଝାଉଁଳି ପଡ଼େ, ସେମିତି ସେ ଝାଉଁଳି ପଡ଼ିବ। ତୋର ଅନୁଗ୍ରହରେ ଏ ବିଭବ ତୁ କ'ଣ ଦେଖିବାକୁ ଚାହୁଁନ? ଏ ସୁନ୍ଦର ତୃପ୍ତିକୁ ଦେଖି, ସୁନ୍ଦର ତୃପ୍ତିର ଅବସାଦ ନାହିଁ ଯେତେ ଦେଖୁଥିଲେ ନୂଆ ଦେଶ। এই সুন্দর তৃপ্তিকে দেখা পাই তোর কোন ইচ্ছা হউনি রে মেঘ? যদি তোর ক্লান্তি আসে তেবে তু মেঘাসন গন্ধবর্ধন বা মাল্যগিরির অবসর রে মেঘ। যদি যাও যাও উৎকল মাটিরে যদি তু টিকে থকি পড়িবু, যদি টিকে ক্লান্ত হয়ে যাবু, তাহলে কম করিবু? ক্লান্ত হয়ে গেলে মেঘাসন পর্বত পাখু চাল যাবু, ହେଲା ଗନ୍ଧମାର୍ଦ୍ଦନ ପର୍ବତ ପାଖକୁ ଚାଲିଯିବୁ। ମାଲ୍ୟଗିରିରେ ଆଇକି ଅବସର ନେବୁ, ସେଇ ପାହାଡ଼ରେ ଟିକେ ବସିଯିବୁ। ମେଘାସନ ପର୍ବତ ଫୁଲବାଣୀରେ ରହିଛି ମେଘାସନ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, ଆଉ ମାଲ୍ୟଗିରି କେନ୍ଦୁଝର। ଗିରି ସଙ୍କୁଳ ଏଇ ମହାବନର ମହାସଙ୍ଗୀତର ସଭ୍ୟ ଜଗତକୁ ଶୁଣି ନାହିଁ। ହେଉଛି ଗିରି ସଙ୍କୁଳ। ଯେତେବେଳେ ମେଘର ବର୍ଷା ହୁଏ, ସହରର ଲୋକମାନେ କ'ଣ କରନ୍ତି? ସେମାନେ ସହରର ବର୍ଷାର ଶବ୍ଦ ଅଲଗା ପ୍ରକାର। ଆଉ ଗିରିରେ, ଗିରି ଅର୍ଥ ବଣରେ ଯେଉଁ ବର୍ଷା ହେବାର ଯେଉଁ ଶବ୍ଦ କେବଳ ଅନୁଭୂତି ହିଁ ଜଣେ କହିପାରେ। ଆଉ ସେଇ ଗିରି ସଙ୍କୁଳ ବିପଦପୂର୍ଣ୍ଣ ଗଳି ରାସ୍ତା, ଗିରି ସଙ୍କୁଳ ମହାବନରେ ମହାସଙ୍ଗୀତ ସଭ୍ୟ ଜଗତ କ'ଣ ଶୁଣିଛି? ସଭ୍ୟ ଜଗତ ଶୁଣିନି। ତମେ ଯଦି କେବେ ଜୀବନରେ ନିରୋଳାରେ ଯାଇକି ବନଭୂମିକି ଯାଅ, ବନଭୂମିରେ ଦେଖିବ ଯେ ସେଠିକାର ବର୍ଷାର ସ୍ୱର ହେଉଛି ଅଲଗା। କିମ୍ବା ଏହାର ଅସରନ୍ତି ରତ୍ନଭଣ୍ଡାରକୁ ଆଜି ଯାଇ କେହି ଦେଖିନାହାନ୍ତି। ଯେଉଁ ଗୁପ୍ତ ଭାବରେ ସେଇ ମୋର ଉତ୍କଳ ମାଟିର ଗର୍ଭରେ ଲୁକାୟିତ ହୋଇ ରହିଛି ଅନେକ ଧନରତ୍ନ। କିଭଳିଆ ଧନରତ୍ନ? ମାନେ ରତ୍ନର ଭଣ୍ଡାର ସବୁ ରହିଛି, ଖଣିରତ୍ନ ରହିଛି। ତାକୁ କ'ଣ ଅଛି? ଲୁକାୟିତ ଭାବରେ ଯେମିତି ସତେ ଯେମିତି ସେ ଲୁଚେଇକି ରଖିଛି। ବିକ୍ଷୁବ୍ଧ ବାରି ରାଶିର ଅଗଣିତ ତରଙ୍ଗ ପରି ଅନାଦି ଯୁଗରେ ଏହାର ଉଦାର ସଙ୍ଗୀତ ଏହାରି ବକ୍ଷରେ ମିଶି ଅଛି। ଏମିତି ସମୁଦ୍ରର ଉଦାଳ ତରଙ୍ଗ ଯେତେବେଳେ ଉଠି ଆସେ ଏବଂ ଢେଉ ପରେ ଢେଉ ଯେତେବେଳେ ଧକ୍କା ଖାଇଥାଏ, ସେତେବେଳେ ତାର ଭିତରୁ ଜଳକଣା ଗୁଡ଼ିକ ବିଛୁରିତ ହୋଇଯାଇ ସେହି ସମୁଦ୍ର ଭିତରେ ମିଶିଯାଏ। ସେମିତି ଏଇ ବନ ପାହାଡ଼ର ସୌନ୍ଦର୍ଯ୍ୟତା ସେଇ ବନ ପାହାଡ଼ର ଭିତରେ ହିଁ ହଜିଯାଉଛି। ଯେମିତି କହନ୍ତି ବଣର ମଲ୍ଲି ବଣରେ ହଜିଯାଉଛି, ତାର ସୌରଭ କେହି ପଡ଼େ। ଆମେ ପ୍ରକୃତିରେ ଆମେ ଯେଉଁ ସହରମାନଙ୍କରେ ଯେଉଁ ଦେଖିଛେ ଭଲ ଭଲ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ାକ ଫୁଟୁଛି, ଆମେ ଭାବୁଛନ୍ତି ଏଇସବୁ ସୁନ୍ଦର ଫୁଲ, କିନ୍ତୁ ତାଠାରୁ ବି ବହୁତ ସୁନ୍ଦର ଫୁଲ ବଣ ଜଙ୍ଗଲ ଭିତରେ ଲୁକାୟିତ ଭାବରେ ରହିଯାଇଛି, ଯାହାକୁ ମଣିଷ ତାକୁ ମଣିଷ ସମାଜକୁ ଆଣିପାରିନାହାନ୍ତି। ସେମିତି ବଣର ମଲ୍ଲିକି ବଣରେ ଯେମିତି ଫୁଟିଯାଏ, ତାର ସୌରଭ କେହି ଜାଣି। ଏମିତି ଅନେକ ପିଲା ଅଛନ୍ତି, ଅନେକ ତମରି ଭଳି କେତେ ଭଲ ଭଲ ଦକ୍ଷ ପିଲା ଅଛନ୍ତି, ଯେ ଆମେ ସେଇ ଦକ୍ଷ ପିଲାମାନଙ୍କୁ ଅନ୍ୱେଷଣ କରିବା ଦରକାର। ସେ ଦକ୍ଷ ପିଲାମାନଙ୍କୁ ରାସ୍ତାକୁ ଧରି ଆଣିବା ଦରକାର, ତାଙ୍କୁ ଆଣିକି ମୁଖ୍ୟ ରାସ୍ତାରେ ପହଞ୍ଚାଇବା ଦରକାର। ଇଏ ହେଉଛି ଆମର ଧର୍ମ, ଇଏ ହେଉଛି ଆମ ମାନବିକତାର ଧର୍ମ। ଏହି ସଙ୍ଗୀତ ଶୁଣିଲେ ମନ ଅନାୟ ମନକୁ ଚାଲିଯାଏ। ଏଇ ମନ କ'ଣ କରେ? ତାର ସୂତା ବାନ୍ଧିଲା ଭଳି ବୁଡ଼ି ଉଡ଼ିଲା ଯେପରି ସେ ସେମିତି କେଉଁ ଅନାମ ଧନ୍ୟକୁ ଚାଲିଯାଏ, କେଉଁ ଦୂରକୁ ଚାଲିଯାଏ। ମନ ହେଉଛି ଚଞ୍ଚଳ, ମନଠାରୁ ଆଉ ବେଗ କେହି ନାହିଁ। ସବୁଠାରୁ ବେଗବାନ ପବନ ଠାରୁ ବି ବେଗ ହେଉଛି ମନ। ତେଣୁ ମନଠାରୁ ଗତିଶୀଳ କେତେ? ତେଣୁ ଏ ମନ କ'ଣ କରୁଛି? କେଉଁ ଅନାମ ଧ୍ୟେୟକୁ ଚାଲିଯାଉଛି, କେଉଁ ଅନ୍ୟ ଜାଗାକୁ ଚାଲିଯାଏ। ବିଷାଦ ପଙ୍କରେ ଉଠି ଜୀବନ କମଳ ବିକଶିତ ଉଠେ। ହଠାତ୍ ଯେମିତି ଏଇଠି
ଭାବକୁ ଦେଖିଲା ପରେ କ'ଣ ହୁଏ? ବିଷାଦ ପଙ୍କରୁ, ବିଷାଦ ବୋଇଲେ ଦୁଃଖ, ଦୁଃଖ ରୂପକ ପଙ୍କରୁ ଉଠି ଜୀବନ ତାର କମଳ, କମଳ ଅର୍ଥ ପଦ୍ମଫୁଲ ଭଳି ବିକଶିତ ହୋଇ ଉଠେ। ପଙ୍କରୁ ଜାତ ବୋଲି ପଦ୍ମଫୁଲ, ପଦ୍ମଫୁଲର ଅନ୍ୟ ନାମ ହେଉଛି ପଙ୍କଜ। ସେମିତି ଆମେ ବିଷାଦ ରୂପକ ପଙ୍କରୁ ଆମେ ଯେମିତି ପଦ୍ମଫୁଲ ହୋଇ ବିକଶିତ ହେବା। ଏହି ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧର ଦେବଗଡ଼ ପ୍ରପାତରେ କ୍ରୀଡ଼ା କରି ମହାବନରେ ଭ୍ରମୁ ଭ୍ରମୁ ଏହାର ଅସରନ୍ତି ବିଭବ ଦେଖି ତୁ ଚଳିତ ହେଇଯିବୁ। ସଙ୍ଗୀତ ଶୁଣି ଶୁଣି ଖଣ୍ଡାଧର ଯିବୁ, ଦେବଗଡ଼ ଯିବୁ, ପ୍ରପାତରେ ଜଳ କ୍ରୀଡ଼ା କରିବୁ, ମହାବନରେ ଭ୍ରମୁ ଭ୍ରମୁ ଏହି ମହାଜଙ୍ଗଲରେ ଅରଣ୍ୟରେ ତୁ ବୁଲୁ ବୁଲୁ ଅସରନ୍ତି ବିଭବ ଦେଖି ତୁ ଚକିତ ହେଇଯିବୁ। ଦୁଃଖିନୀ ଜନନୀର ଅଯୋଗ୍ୟ ସନ୍ତାନମାନଙ୍କ ଉପରେ ଏଇଠାରେ ଏହି ଅସରନ୍ତି ରତ୍ନ ଭଣ୍ଡାର ଲୁଚାଇ ରଖିଛି। ଜାଣିଛୁ ରେ ଘନ, ତୁ ଜାଣିଛୁ କି? ସ୍ତମ୍ଭୀଭୂତ ହେବୁ ଉତ୍କଳବାସୀ ଭାଗୀରଥୀର ତୀରରେ ବସି, ପିପାସୀ ରତ୍ନ ସ୍ତୂପରେ ବସି ଉପବାସୀ କେମିତି ହେଇଛି। ଏଡ଼େ ଅଯୋଗ୍ୟ ସନ୍ତାନ ମାନଙ୍କୁ ଏ ଉତ୍କଳ ମାଟି ଜନ୍ମ ଦେଇଛି। ଆଜି ଭାଗୀରଥୀର ତୀରରେ, ଭାଗୀରଥୀ ଅର୍ଥ ଗଙ୍ଗା, ଗଙ୍ଗାର ଧାରରେ ବସି କହୁଛନ୍ତି ଆମକୁ ଟିକେ ଜଳ ଦିଅ, ଆମେ ଟିକେ ପାଣି ପିଇବୁ, ଆମକୁ ଶୋଷ ଲାଗୁଛି। ଏଡ଼େ କୋଡ଼ିଆ ହେଇକି ସେମାନେ ରହିଛନ୍ତି, ଏତେ ଅକର୍ମା ହେଇକି ରହିଛନ୍ତି। ରତ୍ନ ଭଣ୍ଡାର ଗଚ୍ଛିତ ହେଇ ପଡ଼ିଛି, ଧନ ରତ୍ନ, ପ୍ରାକୃତିକ ବିଭିନ୍ନ ପ୍ରକାର ବନ୍ୟ ଦ୍ରବ୍ୟ, ତାକୁ ବିନିଯୋଗ କରିପାରୁନାହାନ୍ତି, ତାକୁ ସଦୁପଯୋଗ କରିପାରୁନାହାନ୍ତି। ଆଜି ଭିକାରୀ ଭଳିଆ ବୁଲୁଛନ୍ତି। ଆମେ ଉତ୍କଳ ଓଡ଼ିଆ ଲୋକ, ଆମେ ଆଜି ଗରିବ। କ'ଣ ନାହିଁ ଉତ୍କଳରେ? ଯାହା ନାହିଁ ଉତ୍କଳରେ ତାହା ନାହିଁ ପୃଥିବୀରେ। ସୁଜଳା ସଫଳା ଶସ୍ୟ ଶ୍ୟାମଳା ବହି ଏଇ ମୋର ଉତ୍କଳ ମାଟି, ଏଇ ଉତ୍କଳ ଭୂମିକୁ ତାର ଯେମିତି ମା ତାର ଅଯୋଗ୍ୟ ସନ୍ତାନକୁ ଲଗେଇ ଜନ୍ମ ଦେଇକି ଫାଳେ କାନ୍ଦେ, ପୁଅ ଯେତେବେଳେ ବସେଇକି କେତେ ଦିନ ଖୋଇବ ଘରେ, ଅଯୋଗ୍ୟ ସନ୍ତାନକୁ ଦେଖି ଦେଖି ମା ବି ବିରକ୍ତ ହେଇ ପଡ଼େ। ସେମିତି ଆଜି ଏ ଅଯୋଗ୍ୟ ସନ୍ତାନକୁ ଦେଖି ମା ଉତ୍କଳ ମାଟି ଆଜି ଭାଙ୍ଗି ପଡ଼ିଛି, ଦୁଃଖ ପ୍ରକାଶ କରି ତା ଅନ୍ତରରେ ବେଦନା କେହି ପଢ଼ି ପାରୁନାହାନ୍ତି। ରେ ଘନ, ତୁ ଦେଖିବୁ ସ୍ତମ୍ଭୀଭୂତ ହେବୁ ଉତ୍କଳବାସୀ ଭାଗୀରଥୀର ତୀରରେ ବସି, ପିପାସୀ ଆଜି ହେଇଛନ୍ତି, ରତ୍ନସ୍ତୂପ ଉପରେ ବସି ଉପବାସୀ ହେଇଛନ୍ତି। ଏହି ମହାବନରୁ ପଶ୍ଚିମ ବିମୁଖରେ ତୋର ବିଜୟ ପଥକୁ ସୂକ୍ଷ୍ମ ଶାଳୀର ଗନ୍ତା ଘର ସମ୍ବଲପୁର ଅଞ୍ଚଳ ସିଧା ମୟୂରଭଞ୍ଜରୁ ସମ୍ବଲପୁର ଆଡ଼କୁ ଗତି କରିଛନ୍ତି। କିଏ ଏଠି କବି, ଇଏ ଲେଖକ ଆମର ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସିଧା ସମ୍ବଲପୁରରେ ପହଞ୍ଚି କହୁଛନ୍ତି ସେଇ ପଶ୍ଚିମକୁ ଚାଲିଯିବୁ ତୋର ବିଜୟ ରଥକୁ। ରେ ମେଘ, ସେଠା ଯାଇ କ'ଣ କରିବୁ? ସୂକ୍ଷ୍ମ ଶାଳୀ ରକା ଏ ସମ୍ବଲପୁର ଅଞ୍ଚଳରେ ପହଞ୍ଚିଯିବୁ। একদম ঝিপি ঝিপি বর্ষা করে তার শরীরকে ভিজিয়ে দেবু। তন্ন মহানদীর এখানে উৎপল সজ্জারে যাও যাও তীর দেশে স্বর্ণ রেণু যেমনি ঢাড়ি দিয়ে পশ্চিম আকাশে যেতবে রবি অস্তগামী হুঁতি তপন যেতবে হজি যাতে সেতবে পশ্চিম আকাশ কেমতি সোনেরি রঙরে রঙ্গিয়ায়িত হয়ে উঠে। সেতবে সেই রঙকে দেখি বিভোর হয়ে উঠে উৎকল মাটি এ পরিবেশ। তেণু তু কଣ କରିବୁ? তার সেই স্বর্ণ রেণু কেমিতি ঢাଳି দেଉଛି নর নারী ମାନଙ୍କ দেহরে নবলাবণ্য কেমিতি উন্মাদ করে দেଉଛି সেগুড়িক দেখু। দুঃখ দৈন্যরে সুধা এখানে নরনারীকে বিষাদ কালিমা ছুঁই না। জানিছু এই পশ্চিম ওড়িশার লোক এই জঙ্গল বনপ্রান্তর লোক মানক মନରେ কেবে দুঃখ প্রকাশ করতে নেই, সে ভাঙ্গি পড়তে নেই, মনকু কেবে ছোট করতে নেই কিংবা লোভ করতে না। প্রাচী বধূ অরুণিত মুখরু অবগুণ্ঠন খোলিবা আগরু এখানে বধূ মানে স্নান সারি শিশিরস্মিতা শেফাଳି পরি হাস্যময়ী উঠନ୍ତି। তারপরে আହୁରି ମଧ୍ୟ ଭାବ ବିହଳ ହୋଇ କହିଛନ୍ତି ପ୍ରାଚୀ ବଧୂ। ପ୍ରାଚୀ ବଧୂ ପ୍ରାଚୀ ପ୍ରାଚୀ ବୋଇଲେ ପୂର୍ବ ଆକାଶରେ ଯେତେବେଳେ ଅରୁଣ ଦେବତା ଯେତେବେଳେ ଉଦିତ ହୁଅନ୍ତି ତାଙ୍କର ସେଇ ଲାଲ ରଙ୍ଗରେ ଶୋଭାୟିତ ହେଉଥାଏ ପୂର୍ବ ଆକାଶ। ଆଉ ସେଇଭଳି ଖୋଲିବା ଆଗରୁ ଏଠାରେ ବଧୂମାନେ ଏଇ ପଶ୍ଚିମ ଆକାଶରେ ଏଇ ବନଭୂମିର ଲୋକମାନେ କ'ଣ କରନ୍ତି? ସ୍ନାନଟାନ କରନ୍ତି। ସ୍ନାନଟାନ କରି ଏଠାରେ ବଧୂମାନେ ସ୍ନାନ ସାରି ଶିଶିର ମାତା, ଶିଶିର ଅର୍ଥ ଜଳବିନ୍ଦୁ, ରାତିରେ ପଡ଼ୁଥିବା ଶିଶିର ଯେମିତି ମୁକ୍ତା ଭଳି ଝଲସି ଉଠେ ପତ୍ର ଉପରେ ପଡ଼ି, ସେମିତି ଏମାନେ ଶେଫାଳି ପୁର ପଡ଼ି ଶେଫାଳିର ବାସ୍ନାରେ ଯେମିତି ମୁଖରିତ ହୋଇ ଉଠେ ପରିବେଶ, ସେମିତି ମାନେ ବାସି ଉଠନ୍ତି, ହାସ୍ୟମୟୀ ଉଠନ୍ତି। ଏମାନଙ୍କ ଅଳସ ଚରଣରେ କମଳ ଫୁଟି ଉଠେ। ଏଇମାନଙ୍କର ଆଳସ୍ୟ ତାଙ୍କ ଦେହରୁ ଚାଲି ଯାଇଥାଏ। ଆଉ ପାଦରେ ଯେମିତି ସତେ ଯେମିତି ପଦ୍ମ ଫୁଲ ଫୁଟି ଉଠେ। କଳା କୁଶଳ କର ସ୍ପର୍ଶରେ କ୍ଷୁଦ୍ର କୋଟିର ସୁଧା ହସି ଉଠେ। ତାଙ୍କର ସେଇ ହସ କଲ୍ଲୋଳତା ଭିତରେ ତାଙ୍କର ସେଇ ଛୋଟ ଛୋଟ କୁଡ଼ିଆ ଘର ଗୁଡ଼ିକ ହସି ଉଠେ। ଚାରୁ ଚିକୁରି କବଳି ତୋର ଲୋଭନୀୟ କଜ୍ଜଳ କାନ୍ତିକୁ ବହୁଦିନ ପରେ ଦେଖି ଏମାନେ ଆୟତ ନୟନରେ ଚାହିଁ ରହିବେ। ତୁ ବହୁଦିନ ପରେ ଯେତେବେଳେ ମୋର ଏଇ ଉତ୍କଳ ମାଟିକି ଯାଉଛୁ ସେତେବେଳେ ଦେଖିବୁ ସେମାନେ ତୋତେ କେତେ ଆହ୍ଲାଦିତ ହୋଇ ତୋ ପାଖକୁ ଦୌଡ଼ି ଆସିବେ। ଆତାୟତ ନୟନରେ ସତେ ସେ ଚାହିଁ ବସିବେ। ରେ ଘନ, ବିଲ୍ଲୋଳ ନେତ୍ର ଭଙ୍ଗୀରେ ଭଳି ଯାଇ ସ୍ୱକର୍ମ ଭୁଲିଯିବୁ ନାହିଁ। ସେମାନଙ୍କୁ ଦେଖି ତୁ ଲୋଭାଇ ଯିବୁ ନାହିଁ। ଏଠି କହିଛନ୍ତି ମେଘକୁ, ମେଘ ସେଇ ଯେଉଁ ନାରୀମାନେ ଦୌଡ଼ି ଆସିବେ
तते देखा रुंड हाँपाई तू से देखी टे लोभे जीवन तो निज कर्म को तू भूली जीवनी तो निज कर्म जो वर्षा बरसवा कथा ताकू तू करू केदार भरा हा बारीपात संबलपुर को श्यामल कर संबलपुर को श्यामलमय कर सबुजिमा करदेबू तोर जल राशि सबुआड़े विंचुरित करदेबू।